ହେଉଛି କୁଚିନା ଧାନ ମଣ୍ଡି। ଟିକେ ଭଲ କରି ଦେଖନ୍ତୁ ଏ ମଣ୍ଡିକୁ କିଭଳି ଏବଂ କେଉଁ ଅବସ୍ଥାରେ ପଡ଼ି ରହିଛି। ଶହ ଶହ ଧାନ ବସ୍ତା, କେଉଁଠି ଧାନ ପଡ଼ି ପଡ଼ି ପଚିଗଲାଣି ତ ଆଉ କେଉଁଠି ଗଜା ବାହାରି ଗଲାଣି ତ ଆଉ କେଉଁଠି ବସ୍ତା ଫାଟି ଧାନକୁ ଛେଳି ଖାଇଲାଣି। ଏ ଦୃଶ୍ୟକୁ ଦେଖିଲେ ଚାଷୀ କ'ଣ ଯେକୌଣସି ସାଧାରଣ ଲୋକର ହୃଦୟ ଫାଟିଯିବ। ମୁଣ୍ଡ ଛାଳ ତୁଣ୍ଡରେ ମାରି ହାଡ଼ଭଙ୍ଗା ପରିଶ୍ରମ କରି ଯେଉଁ ଧାନ ଅମଳ କରିଥିଲା ଚାଷୀ ତାହା କିପରି ଅବସ୍ଥାରେ ପଡ଼ି ରହିଛି ଟିକେ ଦେଖନ୍ତୁ। ରାସ୍ତା ଉପରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ଧାନ ବସ୍ତା। ଅବଧି ସରିଗଲା କିନ୍ତୁ ସରକାର ଧାନ କିଣିପାରିଲେନି। ତେବେ ଦୃଶ୍ୟ କେବଳ କୁଚିଣ୍ଡାର ନୁହେଁ, ଯମୁନକିରା ଓ ବାମରାରେ ରହିଥିବା ମଣ୍ଡିର ମଧ୍ୟ ସମାନ ଅବସ୍ଥା। କେତେବେଳେ ଟୋକନ ଲ୍ୟାପ୍ସ ତ ଆଉ କେତେବେଳେ ଟାର୍ଗେଟ ଶେଷ ହୋଇଥିବା ବାହାନା। ଏହା ଭିତରେ ପେଶି ହେଉଛନ୍ତି ଚାଷୀ। ଶେଷରେ ବାଧ୍ୟ ହୋଇ ଚାଷୀ ଦଲାଲଙ୍କ ହାତରେ 10-12 ଟଙ୍କାରେ ଗତ ସପ୍ତାହରୁ ଧାନ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଇନା ଆମର 24 ଜଣଙ୍କର ଚାଷୀର ଧାନ ରହିଯାଇଥିଲା। ସେ 24 ଜଣଙ୍କର ଚାଷୀ ଭିତରେ 13 ଜଣ ଚାଷୀ ଧାନଟା ସେମାନେ ଓଜନ କରିକିରି କିଣିକିରି ନେଇ ସାରିଛନ୍ ତାର ପରେ 11 ଜଣ ଚାଷୀର ଧାନଟା ସେମାନେ ନେଇଥିବେ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ 11 ଜଣ ଚାଷୀର ଆଇ ସ୍କାନ୍ ହେଇସାରିଛେ, ଧାନ ବି ନେ ପଡ଼ିଛେ, ସବୁ ସରିଯାଇଛନ୍ ତାଙ୍କର କାମ। ଖାଲି ଆମର ପଇସା ନୁହେଁ ପଡ଼େ, ହେଲେ ଏଇଟା ସରକାରର ଧାନ, ସରକାରର ଧାନକେ ଆମର ତ ପଇସା ଦରକାର ଅଛେ। ଆମର ଧାନଟା ସେମାନେ ନେଇ ସାରିଛନ୍ ଆମକେ ପଇସା ଦେଇଦେଲେ ଆମର ହେଲା। 11 ଲୋକଙ୍କର ଧାନଟା ଟୋକନ ହିସାବରେ ଏଣ୍ଟ୍ରି କଲେ RMC ବାହାରେ କି SHG ବାହାରେ, ତାର ସଙ୍ଗେ ଆଖି ସ୍କାନ୍ ବି କଲେ, କିନ୍ତୁ ସେ ଧାନକେ ନି ନେବା ଯୋଗୁଁ ଆଜି ଚାଷୀ ବାଧ୍ୟ ହେଇକିରି ଆମର ଧାନକେ ସରକାର କେନ୍ତା ନେବା ବୋଲିକିରି ଇଟା ଆମକେ ରୋଡ଼ ଉପରକେ ଆଣିଛୁ। ରୋଡ଼ ଷ୍ଟ୍ରାଇକ୍ କରିବା ଲାଗି ଆମେ ନେହାନି, ଆମେ ସରକାରକେ ସୂଚନା ଦେବା ଲାଗି ଆମର ଧାନଟା କେନ୍ତା ଉଠବା ବୋଲିକିରି ଆମେ ରୋଡ଼ କାଇଁ ଦେଇଛୁ। ଆମର ଧାନକେ ନେଇକିରି ଆମର ଏକାଉଣ୍ଟରେ ଚାଷୀମାନଙ୍କର ଏକାଉଣ୍ଟରେ ଟଙ୍କା ଯଦି ମିଳିଗଲା ତାକେ ଆମେ ସାଧାରେ ଗ୍ରହଣ କରମୁ। ନଭେମ୍ବର 19ରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ମିଲର୍ସମାନଙ୍କ ମନମାନି ଯୋଗୁଁ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଥିଲା। ଏହାକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ରାସ୍ତା ଉପରେ ଧାନ ଗଦା କରି ବିକ୍ଷୋଭ କରିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଚାଷୀମାନେ ବାଧ୍ୟ ହୋଇ ମଣ୍ଡିରେ ପଡ଼ିରହିଥିବା ଧାନଗୁଡ଼ିକୁ ରାସ୍ତା ଉପରେ ଗଦାଇ ଦେଇଥିବା ଦେଖିବାକୁ ମିଳିଛି। ଫଳରେ 8 ଦିନରୁ ଉର୍ଦ୍ଧ୍ୱ ହେବ ରାସ୍ତା ଅବରୋଧ ହୋଇଥିବା ବେଳେ ଯାତାୟତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ଆଉ ଏନେଇ ସାପ୍ତାହିକ ଉତ୍ତରଦାୟୀ କାର୍ଯ୍ୟକ୍ରମରେ କଲ୍ କରିଥିଲେ କୁଚିଣ୍ଡାର ବୀରେନ୍ଦ୍ର ଚୌଧୁରୀ। ଆମ ମାର୍କେଟ ଆଗେ ବର୍ତ୍ତମାନ ପର୍ଯ୍ୟନ୍ତ 22,000 ପ୍ୟାକେଟ ଧାନ ପଡି ରହିଛି। ସରକାର ପ୍ରତିଶ୍ରୁତି ଦେଲେ ଆମେ 31 ତାରିଖ ଭିତରେ ତାକୁ ଉଠେଇବୁ ବୋଲିକିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଠେଇନି। ଆମ ବାମରା ବ୍ଲକରେ ଗୋଟେ ପଞ୍ଚାୟତ ଅଛି ଉଚ୍କା ପାଟ, ସେଠି ଚାଷୀମାନଙ୍କର ଧାନ ସରକାର କିଣିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି। 2 ଦିନ ହେଲାଣି, ଆଜି 48 ଘଣ୍ଟା ହବ ସେମାନେ ରାସ୍ତା ଉପରେ ରାସ୍ତା ରୋକ କରିଛନ୍ତି, ସରକାର ଶୁଣୁନାହାନ୍ତି। ସରକାର ଗୋଟେ ଡେଟ୍ ଲାଇନ୍ ଦେଇଥିଲେ ଯେ 31 ମାର୍ଚ୍ଚ ସୁଦ୍ଧା ମାନେ ସବୁ ଧାନ ଉଠାଇ ବୋଲିକିରି, ଆଉ ଜାନୁଆରୀ 15 ପରେ ତାଙ୍କର ଟାର୍ଗେଟ ଫିଲ୍ଅପ୍ ହେଇଗଲା ବୋଲିକିରି ସବୁ ଜାଗାରେ ଖୋଲା ଆକାଶ ତଳରେ ଆକାଶରେ ଆମର ଧାନ ପଡ଼ି ରହିଥିଲା। ଆଉ ସେଟା ଟୋକନ ଇସ୍ୟୁ ବି କରିଥିଲେ, ଆଉ ସେ ଟୋକନ ପାଇକିରି ଚାଷୀମାନେ ଧାନ ମଣ୍ଡିକି ଆଣିଥିଲେ, ଆଉ ସେ ଧାନଟା ବିଲକୁଲ ମାନେ ଉଠାଲେ ନାହିଁ। କିନ୍ତୁ ଇତିର ଲାଗି ଯାହା ବି ହେଉ ବିରୋଧୀ ଦଳ ଆମର ବିଧାନସଭାରେ ମାନେ ଏତାର ଉପରେ ବହୁତ ଜୋରରେ ମାନେ ଆତ୍ମହତ୍ୟା କରବାର ଯାକର ବି ଗଲା, କିନ୍ତୁ ସରକାର ନାଇଁ ଶୁଣିଲା। ଚାଷୀଙ୍କର ଆଉ 20 ଭାଗର ଚାଷୀଙ୍କର ଧାନ କିଣିବାର ଲାଗି ବିଲକୁଲ ମାନେ ନାଇଁ ଶୁଣିଲା ଏବଂ କିଣିଲା ନାହିଁ। ସରକାର ଡେଡ୍ଲାଇନ୍ ଦେଇଥିଲେ 31 ମାର୍ଚ୍ଚ ଭିତରେ ସମସ୍ତଙ୍କ ଧାନ ଉଠାଇବେ ବୋଲି, ହେଲେ 15 ଜାନୁଆରୀ ଭିତରେ ସରକାରଙ୍କ ଟାର୍ଗେଟ ପୂରଣ ହୋଇଗଲା। ପରବର୍ତ୍ତୀ ସମୟରେ ସବୁ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିରହିଛି ଧାନ। ଶେଷରେ ଚାଷୀ ବାଧ୍ୟ ହୋଇ ଧାନଗୁଡ଼ିକୁ କମ୍ ଦରରେ ଦଲାଲମାନଙ୍କୁ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ତେବେ ଦେଖିବାର କଥା ଚାଷୀଙ୍କ ଦୁଃଖ କେବେ ବୁଝୁଛନ୍ତି ସରକାର। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।